ରାଶି ସ୍ୱାସ୍ଥ୍ୟ ପକ୍ଷରେ ଖୁବ୍ ଉପକାରୀ। ଏଥିରେ ଶତକଡ଼ା 47ରୁ 53 ଭାଗ ତେଲ ଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବୈଜ୍ଞାନିକ ପଦ୍ଧତିରେ ରାଶି ଚାଷ। ଆଲୋଚନା କରିବା ପୂର୍ବରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ରାଶି ଚାଷ ପାଇଁ ନିଗିଡ଼ା, ବାଲିଆ, ଦରସା ଓ ହାଲୁକା ମାଟି ଆବଶ୍ୟକ ହୋଇଥାଏ। ମାଟିରେ ଅମ୍ଳ ପରିମାପକ ମୂଲ୍ୟ 5.5ରୁ 8 ଥିଲେ ଏହା ରାଶି ଚାଷ ପାଇଁ ଉତ୍ତମ। ଅତି ମଟାଳ, ଲୁଣି ଓ ଖାରି ମାଟି ରାଶି ଚାଷ ପାଇଁ ଅନୁପଯୁକ୍ତ। ବୁଣିବା ସମୟ: ବର୍ଷା ଋତୁରେ ଜୁନ୍ ମଧ୍ୟଭାଗରୁ ଜୁଲାଇ ମଧ୍ୟଭାଗ, ଶୀତ ଋତୁରେ ସେପ୍ଟେମ୍ବର ଠାରୁ ଅକ୍ଟୋବର, ଗ୍ରୀଷ୍ମ ଋତୁରେ ଫେବୃଆରୀ ଠାରୁ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବୁଣିବା ସମୟ। ବିହନ ପରିମାଣ ଓ ବିଶୋଧନ: ଏକର ପ୍ରତି 3ରୁ 4 କିଲୋଗ୍ରାମ ବିହନ ଆବଶ୍ୟକ ହୋଇଥାଏ। 1 କିଲୋଗ୍ରାମ ବିହନ ପ୍ରତି 2 ଗ୍ରାମ କାର୍ବନଡାଜିମ୍ କିମ୍ବା 3 ଗ୍ରାମ ଥିରାମ ଗୋଳାଇ ବିହନ ବିଶୋଧନ କରାଯାଏ। ଜମି ପ୍ରସ୍ତୁତି ଓ ବିହନ ବୁଣା: ମାଟିକୁ ଗୁଣ୍ଡ ଚାଷ କରି ରାଶି ବିହନ ସହିତ ସମାନ ପରିମାଣରେ ଗୁଣ୍ଡ ମାଟି ବା ବାଲି ମିଶାଇ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ମଝିକୁ ମଝି 10 ସେଣ୍ଟିମିଟର ବ୍ୟବଧାନରେ 1 ସେଣ୍ଟିମିଟର ଗଭୀରରେ ବିହନ ବୁଣାଯାଏ। ଖତ ଓ ସାର: ଏକର ପ୍ରତି 2 ଟନ୍ ସଡ଼ା ଗୋବର ଖତ, 6 କିଲୋଗ୍ରାମ ଯବକ୍ଷାରଜାନ, 8 କିଲୋଗ୍ରାମ ଫସ୍ଫରସ୍ ଓ 8 କିଲୋଗ୍ରାମ ପଟାସ ସାର ବିହନ ବୁଣା ବେଳେ ସିଆରରେ ପ୍ରୟୋଗ କରିବା ଭଲ। ଆଳୁ ଫଳିବା ପରେ ସେହି ଜମିରେ ରାଶି ଚାଷ କଲେ କୌଣସି ସାର ପ୍ରୟୋଗ କରିବା ଆବଶ୍ୟକ ହୁଏ ନାହିଁ। ଫସ୍ଫରସ୍ ଖାଦ୍ୟ ସାର ପାଇଁ ସିଙ୍ଗଲ ସୁପର ଫସ୍ଫେଟ୍ ବ୍ୟବହାର କଲେ ଉଭୟ ଫସ୍ଫରସ୍ ଓ ଗନ୍ଧକ ଫସଲକୁ ଉପଲବ୍ଧ ହୋଇଥାଏ। ଅନ୍ତ ଚାଷ: ଗଛ 15ରୁ 20 ଦିନ ହୋଇଗଲେ ଜମିରେ 6 କିଲୋଗ୍ରାମ ଯବକ୍ଷାରଜାନ ସାର ପକାଇ କୋଡ଼ାଖୋସା କରି ଘାସ ବାଛି ଦେବା ଉଚିତ। ଧାଡ଼ିରେ ବହଳିଆ ଗଛ ଥିଲେ 10 ସେଣ୍ଟିମିଟର ବ୍ୟବଧାନରେ ଗୋଟିଏ ସୁସ୍ଥ ଗଛ ରଖି ଅବଶିଷ୍ଟ ଗଛ ଉପାଡ଼ି ଦେବା ଉଚିତ। ଫସଲ ସୁରକ୍ଷା: ପତ୍ରମୋଡ଼ା ଓ ଫଳବିନ୍ଧା ପୋକ। ଏହାର ଶୁକ ଗଛର କଅଁଳ ପତ୍ରକୁ ରେଶମୀ ସୂତା ଦ୍ୱାରା ଗୁଡ଼ାଇ ବିଣ୍ଡା ତିଆରି କରି ତା ମଧ୍ୟରେ ରହି ସବୁଜ ଅଂଶକୁ କରି ଖାଇଯାଏ। ପରେ ଫଳ କଣା କରି ମଞ୍ଜି ଖାଇଥାଏ। ଏହାର ନିୟନ୍ତ୍ରଣ ପାଇଁ ଆକ୍ରମଣ ଆରମ୍ଭ ହେଲେ ଏକର ପ୍ରତି 200 ମିଲିଲିଟର ଇଣ୍ଡକ୍ସାକାର୍ବ କିମ୍ବା 80 ଗ୍ରାମ ଇମାମେକ୍ଟିନ୍ ବେଞ୍ଜୋଏଟ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ରାଶିର ଗୋଲ ମାଛି: ରାଶିର ଫୁଲଗୁଡ଼ିକୁ ମାଛିର ଶାବକ ଖାଇବା ଦ୍ୱାରା ଗଛରେ ଫଳ ନ ଧରି ସେହି ସ୍ଥାନ ଆବୁ ପରି ଦେଖାଯାଏ। ଏଥିପାଇଁ ସଂକ୍ରମିତ ମୁକୁଳଗୁଡ଼ିକୁ ବାହାର କରି ନଷ୍ଟ କରିବା ସହିତ ଏକର ପ୍ରତି ପତ୍ରମୋଡ଼ା ଏବଂ ଫଳବିନ୍ଧା ପୋକ ପାଇଁ ଉଦ୍ଦିଷ୍ଟ କୀଟନାଶକ ସିଞ୍ଚନ କରିବା ଉଚିତ। ବନ୍ଧ୍ୟା ରୋଗ, ଫାଇଲୋଡି: ରୋଗାକ୍ରାନ୍ତ ଗଛର ଆଗ ପତ୍ରଗୁଡ଼ିକ ଛୋଟ ଛୋଟ ହୋଇ ଗୁଚ୍ଛ ହୋଇଯାଏ। ଏ ରୋଗର ବାହକ ପତ୍ରଡିଆଁ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଏକର ପ୍ରତି 66 ମିଲିଲିଟର ଇମିଡାକ୍ଲୋପ୍ରିଡ୍ 17.8 ଶତକଡ଼ା ଏସ୍ଏଲ୍ କିମ୍ବା ଏସିଟାମିପ୍ରିଡ୍ 20 ଶତକଡ଼ା ଏସ୍ପିକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କଲେ ଉପକାର ମିଳେ। ପତ୍ରଚିତା ରୋଗ: ଛୋଟ ଛୋଟ ବାଦାମୀ ରଙ୍ଗର ଚିହ୍ନ ପତ୍ରର ଉଭୟ ପାର୍ଶ୍ୱରେ ଦେଖାଯାଏ। ଧୀରେ ଧୀରେ ପତ୍ର ପଡ଼ାଳିଆ ଦେଖାଯାଇ ଝଡ଼ି ପଡ଼େ। ଏହାର ଦମନ ପାଇଁ ଏକର ପ୍ରତି 1 କିଲୋଗ୍ରାମ କପର ଅକ୍ସିକ୍ଲୋରାଇଡ୍ ବା 750 ଗ୍ରାମ ମାଙ୍କୋଜେବକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରାଯାଏ କିମ୍ବା ଡାଇଫେନୋକୋନାଜଲ ଲିଟର ପ୍ରତି 1 ମିଲିଲିଟର ପ୍ରୟୋଗ କରାଯାଏ। ଅମଳ: ଏକର ପ୍ରତି ବର୍ଷା ଋତୁ ଓ ଶୀତ ଋତୁରେ ପ୍ରାୟ 3 କୁଇଣ୍ଟାଲ ଓ ଗ୍ରୀଷ୍ମ ଋତୁରେ 4 କୁଇଣ୍ଟାଲ ଅମଳ ମିଳିଥାଏ। ବୈଜ୍ଞାନିକ ପଦ୍ଧତିରେ ଆମେ ଚାଷ କଲେ ୟାଠାରୁ ଅଧିକ ଅମଳ ମିଳିଥାଏ। ଆଜି ଆମେ ଆଲୋଚନା କଲେ ରାଶି ଚାଷ ବିଷୟରେ। ଆଗକୁ ଆମେ ଅନ୍ୟ ଚାଷ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।